ନିଦାଘ ଋତୁର ମାସ ଜ୍ୟେଷ୍ଠର ଗୁଲୁରି ତ ହେଲା 3 ମାସର। ଡାକିଲେ ଶୁଣୁଛି ଆମ ଗୁଲୁରି ଆଖି ସଙ୍ଗେ ଆଖି ମିଶିଲେ ଭାରି। ସ୍ମିତ ହାସ୍ୟ ଟିକେ ଜଣା ପଡ଼ୁଛି, ଟିକେ ହସି ଦେଇ କାଶି ଦଉଛି। ଭିଡ଼ିଓ କଲ୍ରେ ନାନୀ ଦେଖନ୍ତି, ଆସିବେ ବୋଲି ତ ସିଏ କୁହନ୍ତି। ମାମାଙ୍କ ଅଫିସ ହୋଇଲେ ଛୁଟି, ସୁନ୍ଦରୀ ନାନୀ ତ ଆସିବେ ଝଟି। ଗୁଲୁରି ସହିତ ସୁନ୍ଦରୀ ନାନୀ ମିଶିକି ଖେଳିବେ ଦୁଇ ଭଉଣୀ। ଅଜା ଆଈ ମାମୁଁ ବାବାଙ୍କ ସହ ଗୁଲୁରି ଦେଖଇ କଲ୍ ଭିଡ଼ିଓ। ଜେଜେଙ୍କ ସହିତ ଗୁଲୁରି ବୁଲେ ଦାଣ୍ଡ ଦୁଆର ଓ ବଗିଚା ଭଲେ। ଗଛଲତା ଆଉ ତିତି ଚଢ଼େଇ ଗୁଲୁରି ଦେଖିଲେ ମନକୁ ମୋହି। ହଷ୍ଟେଲ ଦିଦିଙ୍କୁ ଯେବେ ଦେଖଇ ଖୁସି ମନେ ତାଙ୍କ କୋଳକୁ ଯାଇ। ସୁନ୍ଦରୀ ନାନୀଙ୍କ ପାଠ ଯେ ହେଉ, ପଛେ ପଛେ ପୁଣି ଗୁଲୁରି ଧାଉଁ। ପ୍ରଭୁଙ୍କ ପାଖରେ କରେ ଗୁହାରି, ଦୁଇ ଭଉଣୀଙ୍କ ଦେଖନ୍ତୁ ସିରି।